ଦେଖନ୍ତୁ ଚିନ୍ମୟ ସଜଉଛି ସିଲୁ ହେଇକି। ଆଜି ମହାରାଜ ଚିନ୍ମୟ ବାବୁ ମତେ ସଜଉଥିଲେ କଣ ପାଇଁ ଆଉ ଏଇ ପିଲାଟା ମୋ ସହ ଏମିତି ଲାଗୁଥିଲା କଣ ପାଇଁ ଆସନ୍ତୁ ଦେଖିବା ଏଇ ବ୍ଲଗରେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ମାନଙ୍କୁ ମୋ ମିନି ବ୍ଲଗ କୁ। ଆଜିର ବ୍ଲଗ ଟିକୁ ମୁଁ ଷ୍ଟାର୍ଟ କରୁଛି ଜଳଖିଆ ଖାଇଲା ବେଳକୁ। ତାପରେ ମୁଁ ଦେଖିଲି ବସିଥିଲା ଟଫି କରିକି ମୁହଁ ଉପରକୁ। ଶୋଷ ଲାଗିବାରୁ ପାଣି ପିଇବାକୁ ଗଲା ବେଳକୁ ମୁଁ ହେଇଯାଇଥିଲି ସକ୍ କାରଣ ଫ୍ରିଜ ରେ ଥିଲା ଆମ୍ବ। ବାହାରକୁ ଯାଇକି ଦେଖିଲା ବେଳକୁ ଦିଦି ଚଲଉଥିଲା ଫୋନ ଚୁଲି ପାଖରେ ବସି। ଘରକୁ ଯାଇକି ଦେଖିଲା ବେଳକୁ ଏଇ ପ୍ରାଣୀ ଜଣକ ଲୁକ୍ ଦଉଥିଲା ଶୋଇକି ହସି ହସି। ତାପରେ ପ୍ରକଟ ହୋଇଯାଇଥିଲେ ମହାରାଜ ଚିନ୍ମୟ ବାବୁ ମତେ ସଜଉଥିଲେ କିଛି ଏମିତି ମୁଁ ଜାଣି ପାରୁନଥିଲି କିଛି। ଏଠି ଏଇ ପ୍ରାଣୀଟା ଲାଗୁଥିଲା ଖାଲିଟାରେ ମୋ ସହ ହଲ୍କ ପରିକା ହୋଇକି। It was at this moment that he knew. He fucked up. देखा आपने लापरवाही का नतीजा है। ଗରମ ହଉଥିବାରୁ ମୋ ଭାଣିଜୀ କୁଲର ପାଖରେ ହଉଥିଲା କିଛି ଏମିତି। ବାହାରକୁ ଯାଇ ଦେଖିଲା ବେଳକୁ ଏ ପ୍ରାଣୀଟା ଚେୟାର ଉପରେ ପାଗଳ ପରିକା ହଉଥିଲା ସତେ ଯେମିତି। ତ ଏମିତି ମୋର ମିନି ବ୍ଲଗ୍ସ ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜକୁ ଫଲୋ କରନ୍ତୁ। ରହୁଛି ଜୟ ଜଗନ୍ନାଥ। ଭାଇଙ୍କର ଚ୍ୟାନେଲକୁ ଏମିତି ଉପରକୁ ଉଠିଥାଉ। ଜୟ ଜୟ।